ହେଇଥିଲୁ ଚିନୁ ଆଜି ବୋଉ କହିଲା ନବୀନ ପଟ୍ଟନାୟକ ଆସିବ ତ ଆମ ଓଡ଼ିଆ ଘରର ଚିଲି ଚିକେନ୍ କରିବା। କାରଣ ନବୀନ ପଟ୍ଟନାୟକ ପେଟ ଗ୍ୟାସ୍ ହେଇଯିବ ତ ନବୀନ ପଟ୍ଟନାୟକ ପେଟ ଗ୍ୟାସ୍ ହେଇଗଲେ ଅସୁବିଧା ମୁଖ୍ୟମନ୍ତ୍ରୀ ଆମର ଚାଲ ଚିଲି ଚିକେନ୍ ଆରମ୍ଭ କରିବା। ଅଣ୍ଡା ବ୍ଲାକ୍ ଚିଲି ପାଉଡ଼ର ଲେମ୍ବୁ ଟିକେ ପକେଇକି ଘାଣ୍ଟି ଦେଇକି ରଖିଦବା। ଟମାଟୋ ସସ୍ ଚିଲି ସସ୍ ପକେଇ ଘାଣ୍ଟି ଦିଅ ପାଣି ଟିକେ ଦିଅ ପାଣି ଦେଇ ଘାଣ୍ଟିଲ ଚିନି ଘାଣ୍ଟି ରେଡ଼ି। ତେଲ ପରେ ବସ ଗରମ ମସଲା ଟିକେ ଭାଜିବା। ଗରମ ମସଲା ଟିକେ ଭାଜିଲା ଲୋ ମା ଭାଜ ରଖ। ତେଲ ପକା ଚିକେନ୍ ରେଡ଼ି ଚିକେନ୍ ରେଡ଼ି। ଶୁଖିଲା ଲଙ୍କା ଟିକେ ପକେଇ ଦିଅ। ଶୁଖିଲା ଲଙ୍କା ଅଦା ରସୁଣ ପେଷ୍ଟ ପିଆଜ କ୍ୟାପ୍ସିକମ୍ ପକେଇକି ଟିକେ ଘାଣ୍ଟି ଦିଅ। ଲୁଣ ଟିକେ ପକେଇ ଦିଅ। ସସ୍ ଲଙ୍କା ଗୁଣ୍ଡ ଚିକେନ୍ ପକେଇ ଦିଅ। ହ୍ୱାଇଟ୍ ପାଉଡର ଲୁଣ ଚିନି ବ୍ଲାକ୍ ସଲ୍ଟ ଧନିଆ ପତ୍ର ଦେଇକି